ଆପଣ ସମସ୍ତଙ୍କୁ ନମସ୍କାର। ଆଜିର ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଆପଣମାନଙ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯାହାକି ଆଳୁ ଚାଷ ସମ୍ବନ୍ଧରେ ସାର ପ୍ରୟୋଗ। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ ବର୍ତ୍ତମାନ ଆଳୁ କଷା ଚାଲିଛି। ତ ବର୍ତ୍ତମାନ ଆଳୁ କଷିଲା ପରେ ସାର ପ୍ରୟୋଗ କିଭଳି ଭାବରେ ଚାଲିଛି ଦେଖିପାରୁଥିବେ। ବର୍ତ୍ତମାନ ଆଳୁରେ ଜୈବିକ ସାର ମଧ୍ୟ ପ୍ରୟୋଗ କରାହେଉଛି। ଆପଣମାନଙ୍କୁ ମୁଁ ଦେଖାଇଦେବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଜୈବିକ ସାରର ପ୍ରୟୋଗ। ଇଏ ହେଉଛି ଦେଖିପାରୁଥିବେ ଆପଣମାନେ, ଯାହାକି ଜୈବିକ ସାର ଗୋହାଡ଼ ଆଣ୍ଡ ଆପଣମାନଙ୍କର ଯାହା ବି ଅଛି ଗୋବର ଖତ, ବହୁତ ଜିନିଷ ମିଶିକି ପଚା ପତ୍ରରେ ତିଆରି ହୋଇଥିବା ସାର। ଏଠି ବର୍ତ୍ତମାନ କଷା ମଧ୍ୟ ଚାଲିଛି, ଦେଖିପାରୁଥିବେ। ଆପଣମାନଙ୍କୁ ପୂର୍ବରୁ ଦେଖାଇଥିଲି ଯେଉଁ ସାର କିଭଳି ଭାବରେ ଦିଆହେଉଛି, ଆପଣମାନେ ଦେଖିପାରିଲେ। ଏହା ପରେ ପରେ ଆପଣମାନଙ୍କୁ ଦେଖାଇଦେଇ ପାଣି କେମିତି ଆପଣମାନେ ଦେବେ। ଦେଖନ୍ତୁ ବର୍ତ୍ତମାନ ସାର ଦିଆ ଚାଲିଛି। ଏଇଟା ହେଉଛି ଜୈବିକ ସାର। ଆପଣମାନଙ୍କୁ ଜୁମ୍ କରି ମଧ୍ୟ ଦେଖାଇ ଦେଉଛି। ଏଠି କିଛି ଜୈବିକ ସାର ମିଶିଛି ଆପଣମାନଙ୍କର, ଯେଉଁ କଳା ହେଇକି ଯେଉଁ ଦେଖାଯାଉଥିବ ଆପଣ ଦେଖିଥିବେ, ଇଏ ହେଉଛି ଜୈବିକ ସାର। ଆପଣମାନେ ଆପଣମାନଙ୍କ ଆଳୁରେ ଜୈବିକ ସାରର ପ୍ରୟୋଗ କରନ୍ତୁ। ଆଣ୍ଡ ଆପଣମାନେ କେମିକାଲ ଯୁକ୍ତ ସାର ପ୍ରୟୋଗ କରନ୍ତୁ ନାହିଁ, ଯାହାଫଳରେ କେମିକାଲ ସାର ପ୍ରୟୋଗ କଲେ ଆପଣମାନଙ୍କର ଅନେକ ରୋଗ ହେବାର ସମ୍ଭାବନା ରହିଥାଏ। ତ ବର୍ତ୍ତମାନ ଆମେ ଜୈବିକ ସାର ପ୍ରୟୋଗ କରୁଛୁ। ଏଇଟା ମୋ ନିଜ ବଗିଚା। ଆଳୁ ଦେଖନ୍ତୁ, ମୋ ମାଆ ମାନେ ମଧ୍ୟ ଅଛନ୍ତି, ଆମ ଭାଉଜମାନେ ସମସ୍ତେ ମିଶିକି କାମ କରୁଛୁ। ତାପରେ ଆଳୁ ଏହା ସରିଲା ପରେ ଆପଣମାନଙ୍କର କୁଡ଼ ଦିଆହେବ ଆଳୁରେ। ଦେଖନ୍ତୁ ସାର ଦିଆ ତ ଚାଲିଛି କଣ୍ଟିନ୍ୟୁ। କୁଡ଼ ଦେଲା ପରେ ଆପଣମାନଙ୍କର ପାଣି ଦିଆହେବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପାଣିର ପ୍ରୟୋଗ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା ପାଇପ୍ ସାହାଯ୍ୟରେ ପାଣି ଦିଆହେଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରୁଥିବେ ପାଣି ଦିଆ ଚାଲିଛି। ଆମର କୁଡ଼ ଦିଆ ମଧ୍ୟ କିଛି ସରିଲା। ବର୍ତ୍ତମାନ ଆମେ ଆଳୁରେ ପାଣି ଦେଉଛୁ, ଆଳୁ ଗଛରେ। ଇଏ ହେଉଛି ଆଳୁ କିଆରି, ଆପଣମାନେ ଦେଖିପାରୁଥିବେ। ଇଏ ପାଇପ୍ ସାହାଯ୍ୟରେ ବର୍ତ୍ତମାନ ଆମେ ପାଣି ଦେଉଛୁ। ତ ଆପଣମାନେ ଯେଉଁମାନେ ବି ଆଳୁ ଚାଷ କରିଛନ୍ତି, ଆପଣମାନେ ଜୈବିକ ସାର ପ୍ରୟୋଗ ବିଶେଷ କରି କରନ୍ତୁ, ଆପଣମାନଙ୍କ ପାଇଁ ଭଲ। କେମିକାଲ ଯୁକ୍ତ ସାର ପ୍ରୟୋଗ କରନ୍ତୁ ନାହିଁ। ଦେଖନ୍ତୁ କୁଡ଼ ଦିଆ ସରିଛି ଆଳୁ। ବର୍ତ୍ତମାନ ଗୋଟେ ପରେ ଗୋଟେ ବର୍ତ୍ତମାନ ପାଣି ଦିଆ ଚାଲିଛି। ଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ସେୟାର ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ହିନ୍ଦ।